ବର୍ତ୍ତମାନ ବିଧିବଟା ସରିଯାଇଛି। ତାପରେ ବିଧିବଟା ଦେହରେ କଟା ହେଇଥିବା ପିଆଜ ଭୁଷଙ୍ଗା ପତ୍ର ଦେବା। ତାପରେ କିଛି ଲଙ୍କା ବା କଞ୍ଚା ଲଙ୍କା କାଟିକିରି ଦେବା। ତାପରେ 2 କପ୍ ସୁଜି ଦେଇ ଭଲ ଭାବରେ ତାକୁ ଗୁଳାଇ ଦେବା। ଭଲ ଭାବରେ ସେଗୁଡ଼ିକ ମିଶ୍ରଣ କରିବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ସୋଡ଼ା 1 ଚାମଚ ଦେବା। କିଛି ଛେଚା ହୋଇଥିବା ଅଦା ଦେଇ ଭଲ ଭାବରେ ତାକୁ ଗୁଳାଇ ଦେବା। ତାପରେ ତାକୁ ଭଲ ଭାବରେ ଗୁଳାଇ ରଖିଦେବା। କିଛି ଦହି ନେବା। ଦହିରେ ପକାଇବା ପାଇଁ ଅଦା ଲଙ୍କା ଲୁଣ ଭଲ ଭାବରେ ସେଚି ତାକୁ ଦହିରେ ଆମେ ଗୁଳାଇ ଦେବା। ଦହିରେ ଛେଚା ହୋଇଥିବା ମିଶ୍ରଣଟିକୁ ମିଶାଇ ଦେବା। କିଛି ପାଣି ଦେବା। ଭଲ ଭାବରେ ତାକୁ ଚିପୁଡ଼ି ଦେବା। ଆଉ ଅଳ୍ପ କିଛି ନେଇ ଦହିରେ ମିଶାଇ ଦେବା ସେଇ ମିଶ୍ରଣ ଗୁଡ଼ିକ। ଭଲ ଭାବରେ ତାକୁ ଗୁଳାଇ ଦେବା। ବର୍ତ୍ତମାନ ଦହି ପ୍ରସ୍ତୁତ ହୋଇଯାଇଅଛି। ବର୍ତ୍ତମାନ କିଛି ଛୁଙ୍କ ଦେବା ସେଇ ଦହିରେ। କିଛି ତେଲ ନେବା, କିଛି ପଞ୍ଚୁ ଫୁଟଣ ନେବା, କିଛି ଭୁଷୁଙ୍ଗା ପତ୍ର ନେବା, କିଛି ଶୁଖିଲା ଲଙ୍କା ନେବା। ସେଗୁଡ଼ିକୁ ଗରମ ତେଲରେ ପକାଇ ଭଲ ଭାବରେ ଫୁଟାଇ ଦେବା। ଫୁଟାଇ ଦେଲା ପରେ ଭଲ ଭାବରେ ଭାଜି ନେବା। ଭଲ ଭାବରେ ଭାଜି ହେଲା ପରେ ତାକୁ କଡ଼େଇରୁ କାଢ଼ି ଦହିରେ ମିଶାଇ ଦେବା। ଏବଂ ଦହିରେ ଭଲ ଭାବରେ ମିଶିଗଲା ପରେ ତାକୁ ଆମେ ଭଲ ଭାବରେ ଗୁଳାଇ ନେବା। ବର୍ତ୍ତମାନ ବରା ଛଣା ଚାଲିଛି। ଛଣା ହୋଇଥିବା ବରା ଗୁଡ଼ିକୁ ଭଲ ଭାବରେ ଗୋଟେ ପାତ୍ରରେ ଆମେ ରଖିଦେବା ଏବଂ ତାପରେ କିଛି ପାଣିରେ ବତୁରେଇ ଦେବା। କାରଣ ବତୁରେଇବାର କାରଣ ହେଉଛି ଅଏଲ୍ ଅଂଶ ଛାଡ଼ି ଯାଇଥିବା, ତେଲିଆ ଅଂଶ ଛାଡ଼ି ଯାଇଥାଏ, ସେଗୁଡ଼ିକୁ ନେଇ ଦହିରେ ଆମେ ପକାଇ ଦେବା। ଦହିବରାରେ କିଛି ଲେମ୍ବୁ ଚିପୁଡ଼ି ଦେବା। ଏଥର ଦହିବରା ପ୍ରସ୍ତୁତ କାର୍ଯ୍ୟ ସରିଯାଇଅଛି। ଚାଲନ୍ତୁ କିଛି ଗାର୍ନିଶ କରି ପରିଷେଇ ଦେବା ଦହିବରାର ମଜା ନେବା। ଧନ୍ୟବାଦ।